ए रूप ए चेहरा तू काठू आनीचु ए रंग जौवन तू कोठू पाइचु भाउज ଟିକେ ମୋଡି ଦଉନା। ମୁଁ ଆଜି ଯାଏ ତାଙ୍କର ମୋଡ଼ିନି ତମର କଣ ମୋଡ଼ିବି? ମୋର ମୋଡିଆ କଥା କହୁନି କଳ ମୋଡି ଦେଇଥାନ୍ତା ମୁହଁ ଟିକେ ଧୋଇଥାନ୍ତି। ହଉ ଆସ ଆସ। ଭାରି ଉଚ୍ଚା କଳାଟା। ଦେବା ତୁମେ ଆଣିଛ? ଭାଉଜ ତମେ କହିବ ଆଉ ମୁଁ ଆଣିବିନି ହେଇପାରିବ? ଦଉନ। ଦେଖିଦେବେ। ଆରେ ଏଠି କେହି ନାହାନ୍ତି ଦିଅ ଏଠି। ଭାଉଜ ଆଉ ମୋ କଥା ଟିକେ ବୁଝିଲନି। ମତର